ଏଠି ଫୁଲଟିଏ ଦିବ୍ୟ, ଏହି ପାହାଡ଼ ପର୍ବତ ନଦୀର ଧାରା ବି ଦିବ୍ୟ। ସବୁ ଅନୁଭବକୁ ଏକାନ୍ତରେ ଅଙ୍ଗାଙ୍ଗୀ କରିବାକୁ ମା ଗଙ୍ଗାର ଏକୋଳ ସବୁଠୁ ପବିତ୍ର। ଏଠି ଶଙ୍କର ଧ୍ୟାନସ୍ଥ, ମଣିଷ ବିଭୁ ମନସ୍କ। ଏଠି ପ୍ରତି ମୁହୂର୍ତ୍ତରେ ଜୀବନର ସୁଖ ଗଙ୍ଗା ଜଳରେ ଭାସମାଣ ପୁଷ୍ପାଞ୍ଜଳି ପରି, ଆତ୍ମତୃପ୍ତିର ପରମ ଆନନ୍ଦ ପରି। ଋଷିକେଶ, ଋଷିମାନଙ୍କ ଭୂମି, ତପସ୍ୟାର ଭୂମି, ଯେଉଁଠି ତପ ଆଚରଣ ସର୍ବଫଳ ପ୍ରଦାନକାରୀ। ପୁରାଣ କୁହେ ଋଷିମାନଙ୍କ ତପସ୍ୟାରେ ବାରମ୍ବାର ବିଘ୍ନ ଘଟାଉଥିଲେ ଅସୁର, ସେମାନଙ୍କୁ ବଦ୍ଧ କରି ସ୍ୱୟଂ ଭଗବାନ ଏହାକୁ ଋଷିମାନଙ୍କ ତପଚାରଣ ପାଇଁ ଅର୍ପଣ କରିଥିଲେ। ଋଷିମାନଙ୍କ ତପଭୂମି ହୋଇଥିବାରୁ ଏହାର ନାଁ ହେଲା ଋଷିକେଶ। ସବୁଠି ସକାଳ ପରି ଏଠି ସକାଳ ନୁହେଁ, ଏଠି ସକାଳ ଟିକେ ଭିନ୍ନ। ସକାଳର ସୂର୍ଯ୍ୟ ଏଠି ପ୍ରଥମେ ମା ଗଙ୍ଗାଙ୍କ ପାଦ ବନ୍ଦନା କରେ, ନିଜ ସିଦ୍ଧ କିରଣକୁ ମା ଗଙ୍ଗାର ପଣତ ଉପରେ ବିଛେଇ ଦିଏ। ଶୁଭ୍ରତାର ଆଭାରେ ବିମୋହିତ ହୁଅନ୍ତି ଶଙ୍କର। ଧ୍ୟାନସ୍ଥ ଶିବଙ୍କୁ ବନ୍ଦନା କରି ସୂର୍ଯ୍ୟ ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଗଙ୍ଗା ଯମୁନା ସଂସ୍କୃତିର ମିଳନ ଭୂମି ଏହି ଋଷିକେଶ। ପିତୃତର୍ପଣ ପିଣ୍ଡଦାନଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଏଇଠି ହିଁ ସମାହିତ ହୁଏ। ମହାନ ଭାରତୀୟତାର ଏହା ଏକମାତ୍ର ସ୍ଥାନ ଯାହା ଲୋକ ବିଶ୍ୱାସରେ ମୋକ୍ଷର ଦ୍ୱାର, ହରିଦ୍ୱାର। ସୂର୍ଯ୍ୟ ଉଦୟ ପରେ ଚଳଚଞ୍ଚଳ ହୋଇଛି ଏହି ଆଧ୍ୟାତ୍ମିକ କ୍ଷେତ୍ର। କେଉଁଠି ମନ୍ତ୍ରୋଚ୍ଚାରଣ ତ ଆଉ କେଉଁଠି ପୂଜା ଘଣ୍ଟିର ସ୍ୱର, ପାପୀର ପାପ ଧୋଉଥିବା ଗଙ୍ଗା, ପିତୃପୁରୁଷଙ୍କ ସ୍ମୃତିରେ ଭାସୁଥିବା ଦୀପ, ସମସ୍ତେ ମୋକ୍ଷ ମନସ୍କ। ସୂର୍ଯ୍ୟତାପ କ୍ରମଶଃ ତୀବ୍ର ହେଉଛି, ଋଷିକେଶରେ ଭିଡ଼ ବଢ଼ିଛି। ପିଣ୍ଡଦାନ ଜଳତର୍ପଣ କର୍ମ ଅହରହ ଚାଲିଛି, କିନ୍ତୁ ପ୍ରତୀକ୍ଷା କେବଳ ସନ୍ଧ୍ୟାକୁ। ଯେଉଁ ଗୋଧୂଳି ବେଳାରେ ଏଠାକାର ଦୃଶ୍ୟ ସବୁଠାରୁ ମନୋରମ, ଆଉ ମାତ୍ର କିଛି କ୍ଷଣର ପ୍ରତୀକ୍ଷା। ଅସ୍ତାଚଳରେ ସୂର୍ଯ୍ୟ ଆଳତୀ ପାଇଁ ସଜେଇ ହେଉଛି ଋଷିକେଶ। ଗେରୁ ବସ୍ତ୍ର ପିନ୍ଧିଥିବା ବ୍ରାହ୍ମଣମାନେ ସନ୍ଧ୍ୟା ତର୍ପଣ ପାଇଁ ଏକାଠି ହେଲେଣି। ସମ୍ଭବତଃ ମା ଗଙ୍ଗାଙ୍କ ପ୍ରତିମାକୁ କୂଳକୁ ଅଣାଯାଉଛି। ରୂପାର ଏକ ସୁସଜ୍ଜିତ ବିମାନରେ ମା ଗଙ୍ଗାଙ୍କ ଆଗମନ। ପ୍ରକୃତି ଆଉ ମୂର୍ତ୍ତି ତତ୍ତ୍ୱକୁ ବ୍ରହ୍ମଙ୍କ ସାକାର ସ୍ୱରୂପରେ ପ୍ରତିଭାତ କରିଥିବା ଏହି ତ ଆମ ସଂସ୍କୃତି, ବହି ଯାଉଛନ୍ତି ପ୍ରକୃତି ରୂପିଣୀ ଗଙ୍ଗା। ଆଉ ଏପଟେ ମୂର୍ତ୍ତିରେ ମକର ଉପରେ ଆସୀନ ମା ଗଙ୍ଗାଙ୍କ ପ୍ରତିମା। ସଜ୍ଜିତ ଆଳତୀ ବତୀ ସଞ୍ଜ ନଇ ଯାଇଛି, ପବିତ୍ର ମନ୍ତ୍ରୋଚ୍ଚାରଣରେ କମ୍ପୁଛି ଧରା। ହାତରେ ଆଳତୀଦାନୀକୁ ଧରିଲେ ସେବକ, ଆସିଗଲା ସେହି ଦିବ୍ୟ ମୁହୂର୍ତ୍ତ ଯାହାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ସମସ୍ତେ, ଗଙ୍ଗା ଆଳତୀ। ମନୋଜ୍ଞ ମନୋରଣ ରୋମାଞ୍ଚିତ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକତାର ଚାରଣ ଭୂମିରେ ରୋମାଞ୍ଚିତ ଲୋମମୂଳ ଚରଣଠୁ ମଥା ପର୍ଯ୍ୟନ୍ତ। ଭକ୍ତି, ସମର୍ପଣ ଆଉ ଆବେଗ ସବୁ ଏକାଠି ଏଇଠି ଋଷିକେଶ। ତୁମକୁ କୋଟି ନମସ୍କାର। ବ୍ୟୁରୋ ଇନପୁଟ୍ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।